ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ଭାରତୀୟ ଜନତା ପାର୍ଟି ତରଫରୁ କାନ୍ଥ ଲିଖନ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଗଲା। ଆଶା ଭରସାର ଚିହ୍ନ ପଦ୍ମ, ମୋଦିଙ୍କ ଚିହ୍ନ ପଦ୍ମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶର ମହିଳା, ଯୁବକ, କୃଷକ, ଗରିବମାନଙ୍କର ଆସ୍ଥା ବିଶ୍ୱାସର ପ୍ରତୀକ ହୋଇଛନ୍ତି, ସମାଜର ସାଧାରଣ ଲୋକର ବିଶ୍ୱାସର ଭରସାର ପ୍ରତୀକ ହୋଇଛନ୍ତି। ଇଏ ପ୍ରସଙ୍ଗକୁ ନେଇକି ଭାରତୀୟ ଜନତା ପାର୍ଟି 2024 ଲୋକସଭା ଓ ଓଡ଼ିଶାରେ ବିଧାନସଭାର ଅଭିଯାନ ଆରମ୍ଭ କରିବ, ଡବଲ ଇଞ୍ଜିନର ସରକାର ପାଇଁ ଅଭିଯାନ ଆରମ୍ଭ କରିବ, ମୋଦି ଗ୍ୟାରେଣ୍ଟିକୁ ଗାଁ ଗାଁରେ ଦେବା ପାଇଁ ଅଭିଯାନ ଆରମ୍ଭ କରିବ। ଆଜି ତାର ପ୍ରତ୍ୟକ୍ଷ ମକର ସଂକ୍ରାନ୍ତି ଦିନ ଅଭିଯାନ ଆରମ୍ଭ ହେଲା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।